ଟିକେ ଶୁଣ ଶୁଣ ଦିଦି ମାନେ ଗो ପୋଷଣର କାହାଣୀ ତାଲିମ ପାଇ ଅଛି ଯାହା ମୁଁ ବୁଝାଇବି ଭଉଣୀ। ହିମାଂସିନୀ ଦୀପ୍ତିମୟୀ ଯେ ଦୁଇ ଦିଦି ଆମର ପୋଷଣ ଉପରେ ବୁଝାଇଛନ୍ତି ନାନା ପ୍ରକାର। କିଏ କେତେ ମନେ ରଖିଲ ମୁଁ ଜାଣି ତ ନାହିଁ, ମୁଁ ଯାହା ବୁଝିଲି ଗୀତରେ ନିଜ ହସ୍ତେ ଲେଖଇ। ଖାଦ୍ୟ ପୁଷ୍ଟି ସ୍ୱାସ୍ଥ୍ୟ ସ୍ୱଚ୍ଛତା କରିବା ଯେ ପାଳନ, ପୋଷଣ ସଖୀ ଯେ ହୋଇବା ଆମେ ସିଆରପି ଜାଣ। ମହିଳା ଓ ଶିଶୁ ବିକାଶ ବିଭାଗରୁ ଆସିଛି FNSW ସର୍ଟ ଫର୍ମରେ ତାର ନାମ ହୋଇଛି। 4 ଲକ୍ଷ ସମୂହ ନେଇ କାର୍ଯ୍ୟ କରିବା, 10ରୁ 19 ବର୍ଷ କିଶୋରୀ ଯେ ବାଳିକା, ଜନ୍ମରୁ 2 ବର୍ଷ ଶିଶୁର ମା ପ୍ରସୂତି ମା, ନବବିବାହିତା ସ୍ତ୍ରୀ ଆଉ ଗର୍ଭଧାରିଣୀ ମା, ଏମାନଙ୍କୁ ନେଇ ବୈଠକ ହେବ ପ୍ରତି ମାସରେ। ମୈତ୍ରୀ ବୈଠକ ଯେ କରିବା ତୃତୀୟ ସପ୍ତାହରେ। ପୁଷ୍ଟିକର ଖାଦ୍ୟ ଆମର 3 ରଙ୍ଗେ ବିଭକ୍ତ, କମଳା ଧଳା ଓ ସବୁଜ ଏତ ସୁଷମ ଖାଦ୍ୟ। ପୁଷ୍ଟିସାର ଖାଦ୍ୟ ଖାଇଲେ ଶରୀର ଯେ ଗଠନ, ଶ୍ୱେତସାର ଖାଦ୍ୟ ଖାଇବା ହେବ ଶକ୍ତି ପ୍ରଦାନ। ସବୁଜ ପରିବା ଖାଇଲେ ରୋଗ ପ୍ରତିରୋଧକ, ଏକ ଦିନେ 4 ଥର ଭୋଜନ ଯେ କରିବ। ସୁପୋଷଣ ତାକୁ କହିବା ଶୁଣ ମୋ ଦିଦି ମାନେ, କୁପୋଷଣ କେହି ନ ହୁଅନ୍ତୁ ବୁଝାଇବ ଯତନେ। କିପରି ଚିହ୍ନିବା ତାହାକୁ କୁପୋଷଣ ବୋଲି, ମା କବିତାରେ ମାପିବା ବାମ ବାହୁ ତାହାରି। ଏମାନଙ୍କୁ ଆମ ସମାଜେ ସୁପୋଷଣ କହିବା, ତହିଁରୁ ମାପଟି କମିଲେ କୁପୋଷଣ ଚିହ୍ନିବା। ମାସକୁ 2 ଥର ପାଳନ ମମତା ଯେ ଦିବସ, ମଙ୍ଗଳ ଓ ଶୁକ୍ରବାରରେ ଅଙ୍ଗନବାଡ଼ିକୁ ଆସ। ଧିଏ ଚଣ୍ଡୀ ଆମେ ପାଳିବା ମିଶି ତାଙ୍କ ସାଥିରେ, କୁପୋଷଣ ଲକ୍ଷ୍ୟ ରକ୍ଷିଣ ଚିହ୍ନାଇବା ସେଠାରେ। ଯଦି କୁପୋଷଣ ହୋଇଛି ସେ କିଶୋରୀ ବାଳିକା, ମାସକୁ 4ଟା ସପ୍ତାହେ କଲହ ବଟିକା। ତା ସଙ୍ଗେ ତ୍ରିରଙ୍ଗ ଖାଦ୍ୟ ଯେ 4 ଥର ଖାଇବ, 1 ମାସେ ଭଲ ହୋଇବ ଆଉ ଚିନ୍ତା ନଥିବ। କିଶୋରୀ ବାଳିକା ପାଳିବା ଅତି ଯତନ କରି, ଦିନେ ନବବଧୂ ସାଜିଣ ମା ହେବ ସେ ନାରୀ। 18 ବର୍ଷ ପୁରିଲେ ଝିଅ ବିଭା କରିବା, ନଚେତ ମା ଶିଶୁ ମୃତ୍ୟୁର କାରଣ ଯେ ସାଜିବା। ଗର୍ଭବତୀ ମା ହୋଇଲେ ବିଶ୍ରାମ ଦରକାର, ପୁଷ୍ଟିକର ଖାଦ୍ୟ ତାହାକୁ ଆମେ ଦେବା ପ୍ରଚୁର। ଋତୁସ୍ରାବର ଯେ ନିୟମ ଅଛି ଯେତେ ଆମର, ସବୁ ମାନି ଆମେ ଚଳିବା ରୋଗ କରିବା ଦୂର। ଗର୍ଭବତୀ ପଞ୍ଜୀକରଣ ହେବ ଅଙ୍ଗନବାଡ଼ିରେ, ମାସକୁ ଯେ ଯାଞ୍ଚ କରିବେ ଦିଦି ସେଠାରେ। ଦିନକୁ 2ଟି କ୍ୟାଲସିୟମ 1 ଲୌହ ବଟିକା, ସେବନ କଲେ ସେ ମାଟି ସୁସ୍ଥ ଶିଶୁ ପାଇବା। ଗର୍ଭ ନିରୋଧକ ସେବନ ଆଉ ବାଲ୍ୟ ବିବାହ, ହାତ ଧୋଇ ସ୍ୱାସ୍ଥ୍ୟ ନିରୋଗ ରଖିବାର ଉପାୟ। 1000 ଦିନଟି କ'ଣ ବୁଝାଉଛି ମୁଁ ଶୁଣ, ମାତା ଗର୍ଭେ 9 ମାସ 2 ବର୍ଷ ଶିଶୁ ଜାଣ। ସେସବୁ ମିଶାଣ କରିଲେ 9 ମାସେ କେତେ ଦିନ 2 ବର୍ଷକୁ ଯେ କେତେ, ଏସବୁ ମିଶାଣ କରିଲେ 1000 ହୁଏ ସତେ। ପୋଷଣ ଅଣୁ ଯୋଜନା 4 ପଦ୍ଧତି ଅଛି, ସମସ୍ୟା କାରଣ କରିବା ଦାୟିତ୍ୱ ସମୟ କିଛି। PMP ବାହାର କରିବା ଏହା CRP କାମ,
ଏତିକି ଜାଣିଲେ ଦିଦି ଗୋ କିଛି ନୁହେଁ ବିଷମ। ଦେହ ଅସୁସ୍ଥತೆ ହୋଇଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା। ଜୈବିକ କ୍ଷେତର ବ୍ୟବହାର ତାଜା ପନିପରିବା। ଘର ପଛପଟେ ଚାଷର ନାମ ପୁଷ୍ଟି ବଗିଚା। ସ୍ୱଇଚ୍ଛାରେ ଖାଇ ବଳିଲେ ବିକି ଅର୍ଥ ପାଇବା। ଅଧିକାର ଅଧିବେଶନ ପ୍ରତ୍ୟେକ ଶନିବାର। 12 ମାସେ ବୁଝାଇବା ଗୋ ଆମେ 12 ପ୍ରକାର। ଜନ୍ମରୁ 28 ଦିନର ନବଜାତ ଶିଶୁ ସେ। 2.5ରୁ 3 କେଜି ଓଜନ ସୁସ୍ଥ ଶିଶୁରେ ଆସେ। ଆହୁରି ବହୁତ ବିଷୟ ଅଛି ଲେଖିବା ପାଇଁ। ଠିକା ଠିକା ମୁଁ ହିଁ ଲେଖିଲି ଦୋଷ ଧରିବ ନାହିଁ। ଭବାନୀପାଟଣା ବ୍ଲକ କଳାହାଣ୍ଡି ଜିଲ୍ଲାର ପଞ୍ଚାୟତ ନାମ ଠିକୁଣା ସାଲେ ଗାଁ ମୋ ଘର। ବଲାଙ୍ଗୀର ଜିଲ୍ଲା ଅଟଇ ଜନ୍ମ ସ୍ଥାନ ମୋର। CRPCM ମୋ ପଦବୀ ନାମ ସବିତା ମିଶ୍ର। बहुत बहुत धन्यवाद दीदी। इन्हें यार किसी डाउट रहला था क्या? नहीं रहिना। स्टार्टिंग रु जहाँ पढ़ा वाला से सबू कह देछन हला। एग्जाम रे केते पाइबो? 100 नहीं ना 19 मार्क अच्छे 19 से 19 पावर छला बुझलो रिकेप हला।